ହ୍ୟାଲୋ ଗାଇସ୍, ଆଜି ମୁଁ କହିବାକୁ ଚାହୁଁଛି ଆମାଜନ୍ ଆଫିଲିଏଟ୍ ମାର୍କେଟିଂ ବିଷୟରେ। ଦର୍ଶକ, ଆଗରୁ ଗୋଟେ ଆମାଜନ୍ ଇନଫ୍ଲୁଏନ୍ସ ପ୍ରୋଗ୍ରାମ ଭିଡ଼ିଓ କରିଥିଲି, ଯେଉଁଥିରେ କି ଆପଣଙ୍କୁ କହିଥିଲି କି କେମିତି ଆପଣ ଆମାଜନ୍ ଇନଫ୍ଲୁଏନ୍ସ ପ୍ରୋଗ୍ରାମ ଜଏନ୍ କରିବେ। ଜଏନ୍ କରିବା ପୂର୍ବରୁ ଆପଣଙ୍କ ପାଖରେ ଆମାଜନ୍ ଆସୋସିଏଟ୍ ଗୋଟେ ଆକାଉଣ୍ଟ ଥିବା ନିହାତି ଦରକାର। ତ ପ୍ରଥମେ ଆପଣଙ୍କର ଆମାଜନ୍ ଆଇ ଡ଼ି ଥିବା ଦରକାର। ଯେତେବେଳେ ଆମେ ଗୁଗୁଲରେ ଆମାଜନ୍ ଆସୋସିଏଟ୍ ସର୍ଚ୍ଚ କରିବେ, ତ କିଛି ଏକ୍ସଟ୍ରା ଇଣ୍ଟରଫେସ୍ ଆସିଯିବ ଆପଣଙ୍କ ପାଖକୁ। ତ ଆପଣ କ୍ଲିକ୍ କଲା ପରେ ଜଏନ୍ ଫ୍ରି ଫାୟାର୍ କ୍ଲିକ୍ କରିବା ପରେ ଆପଣ ଭିଡ଼ିଓ ଦେଖିପାରୁଥିବେ, ତ ଭଏସ୍ ହୁଏ ତ ଟିକେ ଆଗରେ ହିଁ ଯାଉଥିବ। ହ୍ୱାଟ ଇଜ୍ ୟର୍ ପ୍ରିଫର୍ ଆସୋସିଏଟ୍ ଷ୍ଟୋର୍ ଆଇଡ଼ି, ଆପଣ ଷ୍ଟୋର୍ର ଆଇଡ଼ି କ'ଣ ଦେବାକୁ ଚାହୁଁଛନ୍ତି? ତ ମୁଁ ବର୍ତ୍ତମାନ ହେଲ୍ପରସନ୍ ଦେଉଛି, ହେଲ୍ପରସନ୍ ମାଧୁଛି। ଅଟୋମେଟିକ୍ ଦେଲା ପରେ ଅଟୋମେଟିକ୍ ଆପଣଙ୍କର ନମ୍ବର ସହ ଆଡ଼ ହେଇକି ଆସିବ। ଆପଣ ଏଥିରେ ନିଜର ନାମ ଦେଇପାରିବେ, ଆପଣ ଯଦି କୌଣସି ବ୍ରାଣ୍ଡ କୌଣସି କମ୍ପାନୀ କୌଣସି ଅର୍ଗାନାଇଜେସନ୍ ୟୁଜ୍ କରୁଛନ୍ତି, ତା ନାଁ ବି ଦେଇପାରିବେ ଆପଣ ଯାହା ଇଚ୍ଛା। ତ ମୁଁ ଏଠାରେ ହେଲ୍ପରସନ୍ ଦେଇ ଦେଉଛି। ମନେ ରଖନ୍ତୁ, ଗୁଗୁଲରେ ସର୍ଚ୍ଚ କରିବା ପରେ ଆମାଜନ୍ ଆସୋସିଏଟ୍, ଆପଣ ସର୍ଚ୍ଚ କଲା ପରେ ଆପଣ କ୍ଲିକ୍ ପ୍ରଥମ ଯେଉଁ ଲିଙ୍କ ଆସିବ ସେଇଟା କ୍ଲିକ୍ କଲା ପରେ ଅଟୋମେଟିକ୍ ଏଭଳି ପେଜ୍ ଆସିବ। ୱେବସାଇଟ୍ ଲିଷ୍ଟ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଷ୍ଟ ଦେଇଦିଅନ୍ତୁ, ଆପଣ ଯଦି ୟୁଟ୍ୟୁବ୍ରେ ଜଲ୍ଦି ହେଇଯିବ, ଯଦି ଆପଣଙ୍କର ଫେସବୁକ୍ ଟ୍ୱିଟର୍ କିଛି ଦେବେ ତାହେଲେ ଗୋଟେ ଡେରି ହେଇପାରେ। ତ ୟୁଟ୍ୟୁବ୍ ଦେଲେ ଭଲ ହେବ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଅଛି ତ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଲିଙ୍କ ଚ୍ୟାନେଲ୍ର ଲିଙ୍କ ଯେଉଁଟା ଆପଣଙ୍କୁ ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ରେ ମିଳିଯିବ ଦେଇପାରିବେ, ଯେଉଁଟାକି ମୁଁ ଇନଫ୍ଲୁଏନ୍ସ ପ୍ରୋଗ୍ରାମ୍ ଭିଡ଼ିଓରେ ଜଣାଇଥିଲି, ମୁଁ ସେଇଟା ଦେଖିପାରେ ଆଇଡ଼ିଟି ଆପଣ ଭିଡ଼ିଓ ହୋଇଥିବ ତ ମିଳିଯାଇପାରେ। ତା'ପରେ ହେଉଛି ଆମର ଫଲୋଇଂ ଆସୋସିଏଟ୍ ଷ୍ଟୋର୍ ଆଇଡ଼ି, ମତଲବ କି ଆପଣ ଷ୍ଟୋର୍ ଆଇଡ଼ିରେ କ'ଣ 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 ଜିନିଷ ଦେବାକୁ ଚାହୁଁଛନ୍ତି। ଯେମିତି ମୁଁ କମ୍ପ୍ୟୁଟର ସଫ୍ଟୱେର୍ ଟେକ୍ନୋଲୋଜି ବିଷୟରେ, ଏଜୁକେସନ୍ ସ୍କୁଲ୍ ପ୍ରିଭିୟସ୍ ନ୍ୟୁଜ୍ ବିଷୟରେ ଦେବାକୁ ଚାହୁଁଛି, ଆପଣ କେଉଁ କେଉଁ ଟପିକ୍ ଉପରେ ଦେବାକୁ ଚାହୁଁଛନ୍ତି ସେଇ ଟପିକ୍ କ୍ଲିକ୍ କରନ୍ତୁ। ଓକେ, ଆଉ ତାହେଲେ ଦେଖନ୍ତୁ ଗୋଟେ କ୍ଲିକ୍ ଦେଖୁଛି ହ୍ୱାଟ୍ ଟାଇପ୍ ଆର୍ ୱେବସାଇଟ୍ ମୋବାଇଲ୍ ଆପଣଙ୍କ ୱେବସାଇଟ୍ କ'ଣ। ତ ଏଇଟା ମୁଁ ଯେହେତୁ ୟୁଟ୍ୟୁବ୍ ଚଲାଉଛି ତେଣୁ ଗୋଟେ ବ୍ଲଗ୍ ବୋଲି କ୍ଲିକ୍ କରିଦେଉଛି। ଓକେ, ସେକେଣ୍ଡ ଏଇଟା କ'ଣ ନା ଅଦର ମାଧୁଛି, କାରଣ ଆମର ଏଥିରେ କିଛି ଅପସନ୍ ସେମିତି ନାହିଁ ଯେ ୟୁଟ୍ୟୁବ୍ ବିଷୟରେ କିଛି ଜଣାଇବା ପାଇଁ। ଆଜ୍ଞା, ଆପଣ ପ୍ରଥମଟା ବ୍ଲଗ୍, ସେକେଣ୍ଡ ଅଦର କ୍ଲିକ୍ କରନ୍ତୁ ଟ୍ରାଫିକ୍ ଆଣ୍ଡ ମୋନିଟାଇଜେସନ୍। ତ ଆପଣ କେମିତି ଆପଣଙ୍କର ୱେବସାଇଟ୍କୁ ଟ୍ରାଫିକ୍ ଦେବାକୁ ଚାହୁଁଛନ୍ତି ସପିଂ ପୋର୍ଟାଲ୍ ଦ୍ୱାରା? ତ ମୁଁ ଯାହା ପ୍ରାୟତଃ ୟୁଟ୍ୟୁବ୍ ଚଲାଉଛି ତେଣୁ ଲିଙ୍କ ସେୟାର୍ କରୁଛି, ଲୋକମାନେ ଆସି କ୍ଲିକ୍ ଦେଖୁଛନ୍ତି ପ୍ରଡ଼କ୍ଟକୁ, ତେଣୁ ସପିଂ ପୋର୍ଟାଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ହାଉ ଡୁ ୟୁଟିଲାଇଜ୍ ୟର୍ ୱେବସାଇଟ୍ ଆଣ୍ଡ ଆପ୍ସ ଟୁ ଜେନେରେଟ୍ ଇନକମ୍, ଆପଣ କେମିତି ବ୍ୟବହାର କରିବେ ଆପଣଙ୍କ ଆପ୍ଲିକେସନ୍ ଇନକମ୍ ଇଏ କରିବା ପାଇଁ? ତ ମୁଁ ଗୁଗୁଲ୍ ଆଡ଼୍ସେନ୍ସ କ୍ଲିକ୍ କରିଦେଉଛି, କାରଣ ଆଉ କିଛି ସେମିତି ଅପସନ୍ ମଧ୍ୟ ଭଲ ଦେଖାଯାଉନି। ଓକେ, କାରଣ ଆମେ ଗୁଗୁଲ୍ ଆଡ଼୍ସେନ୍ସ ଯେହେତୁ ୟୁଟ୍ୟୁବର୍, ତେଣୁ ଗୁଗୁଲ୍ ଆଡ଼୍ସେନ୍ସ ପଇସା କମାଉଛି ବା କମେଇବି, ତେଣୁ ଆପଣ ଏଇଟା କ୍ଲିକ୍ କରିଦେଲେ ଠିକ୍ ହେବ। ଯଦି ଆପଣ ୟୁଟ୍ୟୁବ୍ ଅଛନ୍ତି, ନହେଲେ ଆପଣ ଏଥିରେ ଅପସନ୍ ଅଛି ଦେଖିକି ଆପଣଙ୍କର ଯେଉଁଟା ଦରକାର ସେଇଟା ମଧ୍ୟ କ୍ଲିକ୍ କରିପାରିବେ। ସେକେଣ୍ଡ ମଧ୍ୟ ସେଭଳିଆ କ୍ଲିକ୍ କରିଦେଇପାରିବେ, ହାଉ ଡୁ ୟୁଜୁଆଲି ବିଲ୍ ଲିଙ୍କ, ଆପଣ ଲିଙ୍କ କେମିତି କ୍ଲିକ୍ କରିବେ, ତ ଏଥିରେ ଯାହା ବି ଆପଣ କ୍ଲିକ୍ କଲେ ଚଳିବ। ତ ମୁଁ ଅଧିକ କ୍ଲିକ୍ କରିଦେଉଛି, ହାଉ ମେନି ଟୋଟାଲ ଏନି କି ଭିଜିଟର୍ସ ଟୁ ୟୁ ୱେବସାଇଟ୍ ଆପ୍ସ, କେତେ ଆପଣ ଯେଉଁ ୱେବସାଇଟ୍ ବା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯାହା ବି ଅଛି, କେତେ ଆପଣଙ୍କ ଭିଉ ପ୍ରତିଦିନ ଆସୁଛନ୍ତି, ଆପଣ ମାସକୁ ଆସୁଛନ୍ତି? ତ ମୁଁ ପାଞ୍ଚ, ଯେହେତୁ କମ୍ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ତେଣୁ ମୁଁ ପାଞ୍ଚ ତଳକୁ ଆସୁଛି, ପାଞ୍ଚ ତଳକୁ ଆସୁଛି, ଆପଣ ହଜାର ମାରିଦେବେ କିଛି କଥା ନାହିଁ। ହ୍ୱାଟ ଇଜ୍ ୟର୍ ପ୍ରାଇମେରୀ ରିଜନ୍ ଫର୍ ଜଏନିଂ ଆମାଜନ୍ ରିପୋର୍ଟ, ଆପଣ କାହିଁକି ଜଏନ୍ କରୁଛନ୍ତି? ନା ୟୁଜ୍ଫୁଲ୍ କଣ୍ଟେଣ୍ଟ ଅଫ୍ ମାଇ ସାଇଟ୍, ମୋ ସାଇଟ୍ରେ କିଛି ଭଲ କଣ୍ଟେଣ୍ଟ ଦେବା ପାଇଁ। ଓକେ, ହାଉ ଡୁ ୟୁ ହିୟର୍ ଆବାଉଟ୍ ଅସ୍, ଆପଣ ଆମ ବିଷୟରେ କେମିତି ଜାଣିଲେ? ଅନଲାଇନ୍ ସର୍ଚ୍ଚ ବିଷୟରେ ଜାଣିଲେ, ଯେମିତିକି ଆପଣ ବର୍ତ୍ତମାନ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ଜାଣିଛନ୍ତି, ତ ଏଇଟା ଅନଲାଇନ୍ ସର୍ଚ୍ଚ ମାରିଦେଲେ ଭଲ ହେବ, ଅଲଗା ଅପସନ୍ ଅଛି, ଆପଣ ଚାହିଁଲେ ବି ଦେଇପାରିବେ। ଯାହାର କ୍ୟାପ୍ଚା କୋଡ଼୍ ଦେଇକି ଟର୍ମସ୍ କଣ୍ଡିସନ୍ ଏଗ୍ରି କରନ୍ତୁ, ତା'ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କିଛି ଏମିତି କଂଗ୍ରାସ ସହିତ ସାହୁ, ଆପଣଙ୍କର ଦେଖନ୍ତୁ ହେଲ୍ପ ପର୍ସନ୍ ମୁଁ ମାରିଥିଲି, କିନ୍ତୁ ମୋର ଆଇଡ଼ିଆ ହେଇଛି ହେଲ୍ପ ପର୍ସନ୍ 21, ଯେଉଁଟାକି ମୁଁ ଷ୍ଟୋର୍ ଆଇଡ଼ି ଆପଣ ଆମାଜନ୍ ସର୍ଚ୍ଚ କରିକି ମଧ୍ୟ ଷ୍ଟୋର୍ରେ କ'ଣ କ'ଣ ଅଛି ଦେଖିପାରିବେ। ଓକେ, ମୁଁ କ'ଣ କ'ଣ ଜିନିଷ ପ୍ରଡ଼କ୍ଟକୁ ମାନେ ରେକମେଣ୍ଡ କରୁଛି, କିମ୍ବା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ପ୍ରଡ଼କ୍ଟର ମୁଁ ଅନବକ୍ସିଂ କରିଛି, ତା ତଳେ ମଧ୍ୟ ମୋ ଆଫିଲିଏଟ୍ ମାର୍କେଟିଂ ଯେଉଁ ଲିଙ୍କ୍ ଅଛି ସେଇଟା ମୁଁ ଦେଇଦେଉଛି, ଆପଣ ସେଠୁ ଯାଇକି ମଧ୍ୟ କିଣିପାରିବେ। ଓକେ, ତା'ପରେ ଆପଣ ଯାହା ବି କଣ୍ଡିସନ୍ ଅଛି ପଢ଼ି ନିଅନ୍ତୁ, ତା'ପରେ ଏଣ୍ଟର୍ ୟୁର୍ ପେମେଣ୍ଟ ଆଣ୍ଡ ଟ୍ୟାକ୍ସ ଇନଫର୍ମେସନ୍, ମାନେ କି ଆପଣ ପ୍ୟାନ୍ କାର୍ଡ଼ର ନମ୍ବର ଆପଣ ନିହାତି ଭାବେ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ଲେଟର୍ ମାରନ୍ତୁ, ତୁମ ପାଖରେ ପ୍ୟାନ୍ କାର୍ଡ଼ ଅଛି ବର୍ତ୍ତମାନ ମୁଁ ନାଁ ଉପରେ କ୍ଲିକ୍ କରିକି ଦେଇଦେଉଛି, ଏକାଥରେ ହିଁ ଦେଇଦିଅନ୍ତୁ ଭଲ ହେବ। ଓକେ, ଯଦି ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରନ୍ତୁ ଜଲ୍ଦି ଆପ୍ଲାଏ କରନ୍ତୁ, କାରଣ ଯେକୌଣସି ଇନକମ୍ କଲାବେଳେ ପ୍ୟାନ୍ କାର୍ଡ଼ ନିହାତି ଆବଶ୍ୟକ ରହୁଛି, ଛୋଟ ଚାକିରିଟେ ବୋଲି ମଧ୍ୟ ପ୍ୟାନ୍ କାର୍ଡ଼ର ଆବଶ୍ୟକତା ରହୁଛି। ବର୍ତ୍ତମାନ ନାଁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆସୁଛି ପର୍ମାନେଣ୍ଟ ଆକାଉଣ୍ଟ ନମ୍ବର, ଯେଉଁଟାକି ପ୍ୟାନ୍ ନମ୍ବର, ଆପଣ ପ୍ୟାନ୍ ନମ୍ବର ଡିଟେଲ୍ସ ଦେଇଦିଅନ୍ତୁ। ବର୍ତ୍ତମାନ ମୁଁ ଦେଇଦେଉଛି GXNPS 15-82। ତା'ପରେ ହେଉଛି କ'ଣ ଅର୍ଗାନାଇଜେସନ୍ ଟାଇପ୍, ନା ଆପଣ ଯେଉଁ ଅର୍ଗାନାଇଜେସନ୍ ଚଲାଉଛନ୍ତି ଆପଣ ତା କାଟାଗୋରି କ'ଣ, ଆପଣ ଇଣ୍ଡିଭିଜୁଆଲ୍ ନା କର୍ପୋରେସନ୍, ଆପଣ ଜଣେ ଚଲାଉଛନ୍ତି କି ଆପଣଙ୍କର ବହୁତ ମେମ୍ବର ଟିମ୍ ଅଛନ୍ତି, ଯଦି ଆପଣ କୌଣସି କର୍ପୋରେସନ୍ କୌଣସି କମ୍ପାନୀ ତେବେ କର୍ପୋରେସନ୍ କ୍ଲିକ୍ କରନ୍ତୁ। ତ ମୁଁ ଜଣେ ୟୁଜ୍ କରୁଛି ତେଣୁ ମୁଁ ଇଣ୍ଡିଭିଜୁଆଲ୍ ଉପରେ କ୍ଲିକ୍ କରିକି ତାକୁ ସେମିତି ବ୍ଲାଙ୍କ ଛାଡ଼ି ଦେଉଛି। ଓକେ, ତା ତଳକୁ ଆସନ୍ତୁ, ଯଦି ପାର୍ଟନରସିପ୍ ଅଛି ତେବେ ମଧ୍ୟ ଇଣ୍ଡିଭିଜୁଆଲ୍ କେକ୍ ନ କରିକି ଆପଣ କର୍ପୋରେସନ୍ କ୍ଲିକ୍ କରନ୍ତୁ। ତା'ର ପେମେଣ୍ଟ ମେଥଡ଼ ଆପଣ କେବଳ 1000 ଟଙ୍କା ଦେଉଛି, ମାନେ ଆପଣ 1000 ଟଙ୍କା ହେଇଯିବ ଅଟୋମେଟିକ୍ ସେ ଆକାଉଣ୍ଟକୁ ଲୋଡ଼୍ ହେଇଯିବ, ତା'ଠି 1000 ଟଙ୍କା ଉପରେ କ୍ଲିକ୍ କରିଦିଅନ୍ତୁ, ଆଉ କିଛି ଅପସନ୍ ହିଁ ନାହିଁ। ତା'ପରେ ଆପଣଙ୍କର ବ୍ୟାଙ୍କର ଲୋକେସନ୍ ଇଣ୍ଡିଆ ଅଟୋମେଟିକ୍ ଅଛି, ରୁପି ତ କରେଣ୍ଟ ଇଣ୍ଡିଆରେ ପଳାଉଛି, ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର ନେଇ ଆପଣଙ୍କ ନାଁ ଯେଉଁ, ତ ଏଠି ଆପଣ ଯେକୌଣସି ଲୋକ ନାଁ ଦେଲେ ଚଳିବ କିଛି କଥା ନାହିଁ, କିନ୍ତୁ ସେଇ ନାଁ ଦିଅନ୍ତୁ ଯେଉଁ ନାଁ କି ଆପଣ ପଇସା ପେମେଣ୍ଟ ଚାହୁଁଛନ୍ତି। ଓକେ, ଆପଣ ନାଁ ଦେଲେ ଖାଲି ହେବ ସେମିତି କିଛି ନାହିଁ, ଆପଣ ଯାହା ନାଁ ଆପଣ ବାପାଙ୍କର ଆପଣ ମାଆଙ୍କର ହଉ କିମ୍ବା ଆପଣ ଯାହା ରିଲେସନ୍ସିପ୍ ତାଙ୍କ ଆକାଉଣ୍ଟ ଦେଇପାରିବେ, ପଛରେ ଚେଞ୍ଜ ବି କରିବା କିଛି ଅସୁବିଧା ନାହିଁ। ତାହେଲେ ଆକାଉଣ୍ଟ ଡିଥରୁ ମାରିବାକୁ ପଡ଼ିବ, ବ୍ୟାଙ୍କ ଆକାଉଣ୍ଟରେ କନଫର୍ମ
ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଏଥିରେ ମାରିଦିଅନ୍ତୁ। ତା'ର ବ୍ୟାଙ୍କ ନେମ୍ ତ ମୁଁ ଷ୍ଟେଟ୍ ବ୍ୟାଙ୍କ ଦେଉଛି, ତ ଏସ୍ ବି ଆଇ ଦେଉଛି। ଏଇ ବ୍ୟାଙ୍କରେ ମଧ୍ୟ ମୁଁ ପେନ୍ ନିୟରବାଇ ଏବଂ ଆମର ସ୍ମାର୍ଟ ଆଥର ରିଟେଲ୍ ଆଇ ଡ଼ି ହେଉଛି, ତ ଯେତେବେଳେ ପେମେଣ୍ଟ କରିବାର ଆପଣଙ୍କ ଅଛି ମୋର ଆଇଡ଼ିରେ ବ୍ୟାଙ୍କ ଆକାଉଣ୍ଟ ଏଇ ନମ୍ବରରେ ପେମେଣ୍ଟ କରିପାରିବେ। ତା'ପରେ IFSC କୋଡ଼ ଆପଣଙ୍କର ଯାହା ବି ଅଛି ସେଟା ଆପଣଙ୍କ ବ୍ୟାଙ୍କ ୱେବସାଇଟ୍ରେ କିମ୍ବା ବ୍ୟାଙ୍କ ପାସ୍ବୁକ୍ ଖାତାରେ ମଧ୍ୟ ମିଳିଯିବ। ତ ମୁଁ IFSC କୋଡ଼ SBIN00120042 ମୁଁ ଏଥିରେ କ୍ଲିକ୍ କରିଦେଉଛି। ତା'ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ, କଲାପରେ ଆପଣଙ୍କର ପେମେଣ୍ଟ ମେଥଡ଼ ପୁରା କମ୍ପ୍ଲିଟ୍ ହେଇଗଲା। ଏତିକି ହେଲା ପରେ ଆପଣଙ୍କର ଆଇଡ଼ି ଆକ୍ଟିଭେଟ୍ ହେଇଗଲା, କିଛି ଅସୁବିଧା ନାହିଁ। ଯଦି ଆକ୍ଟିଭେଟ୍ ହେଇନି 3-4 ମିନିଟ୍ ଅପେକ୍ଷା କରନ୍ତୁ, ଅଟୋମେଟିକ୍ ଆକ୍ଟିଭେଟ୍ ହେଇଯିବ। ତ ଏଇଟା ନିଶ୍ଚୟ ଗୋଟେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯେଉଁଥିରେ ଫ୍ୟାସନ୍ ଡିଜାଇନ୍ ହେଉ, କୌଣସି କେଉଁଥିରେ ବି ଇଣ୍ଟରେଷ୍ଟ ଅଛନ୍ତି, କୁକିଂ ହେଉ, ସେମାନେ ନିଶ୍ଚୟ ଆମାଜନ୍ ଇନ୍ଫ୍ଲୁଏନ୍ସର୍ ପର୍ଯ୍ୟନ୍ତ ପଛରେ ଜଏନ୍ କରିବେ, କିନ୍ତୁ ଆଗ ଆମାଜନ୍ ଆସୋସିଏଟ୍ ଆକାଉଣ୍ଟ ଖୋଲିଦିଅନ୍ତୁ, କାରଣ ଏଇଟା କଲା ପରେ ଆମେ ଇନ୍ଫ୍ଲୁଏନ୍ସର୍ ପର୍ଯ୍ୟନ୍ତ ଜଏନ୍ କରିପାରିବେ। ତାହେଲେ ଆପଣ ଅଧିକ ଟ୍ରାଫିକ୍ ଏଥିରେ ଆସିବ, ତା'ପରେ ଆପଣ ଇନ୍ଫ୍ଲୁଏନ୍ସର୍ ପର୍ଯ୍ୟନ୍ତ ଜଏନ୍ କରିପାରିବେ। ଦେଖନ୍ତୁ ଏଥିରେ ସବୁ ଡିଟେଲ୍ସ ପଡ଼ିପାରିବେ, ହୋମ୍ ଅଛି, ପ୍ଲଟ୍ ଅଛି, ତ ଏଇଟା ମୋର ଲିଷ୍ଟ ଦେଖାଉଛି କେତେ ଟଙ୍କା ମୋର ଇନକମ୍ ହେଇଛି। ତ ମୁଁ ଏବେ ଆକାଉଣ୍ଟ ଖୋଲି ସେ କିଛି ଅପସନ୍ ଦେଖାଉନି, ଆପଣ ତଳେ ପ୍ରଡ଼କ୍ଟ ଦେଖୁଛି କେତେଟା, ସେ ପ୍ରଡ଼କ୍ଟକୁ ରିକମେଣ୍ଡ କରିପାରିବେ। ତ ମୁଁ ଆପଣଙ୍କୁ କହିବି ଚାହିଁବି କି ଆପଣ ଯେଉଁ ପ୍ରଡ଼କ୍ଟ ଆପଣଙ୍କର ପର୍ସନାଲ୍ ଏକ୍ସପିରିଏନ୍ସ ତାକୁ ହିଁ ରିକମେଣ୍ଡ କରନ୍ତୁ, କାରଣ ଧର ଯେଉଁ ଲୋକ କିଣିବ ସେମିତି ଜାଣିବ ନାହିଁ ଭାଇ ଯାହା କହୁଥିଲେ ଠିକ୍ କହୁଥିଲେ ବୋଲି। ତ ଏଠି ଆକାଉଣ୍ଟ ସେଟିଂ ଯାଇକି ଆପଣଙ୍କର ପାସୱାର୍ଡ଼ ଚେଞ୍ଜ କରିପାରିବେ, ଆପଣଙ୍କର ପ୍ରାଇମେରି ଇମେଲ୍ ଆଡ୍ରେସ୍ ଚେଞ୍ଜ କରିପାରିବେ, ଆପଣଙ୍କର ସବୁ ଜିନିଷ ପୁରା ଚେଞ୍ଜ କରିପାରିବେ, ଆପଣ ପେମେଣ୍ଟ ଡିଟେଲ୍ସ ଚେଞ୍ଜ କରିପାରିବେ, ଆପଣ ବ୍ୟାଙ୍କ ଡିଟେଲ୍ସ ଚେଞ୍ଜ କରିପାରିବେ, ଲୋକେସନ୍ ଇନଫର୍ମେସନ୍ ଚେଞ୍ଜ କରିପାରିବେ, କଣ୍ଟାକ୍ଟ ଇନଫର୍ମେସନ୍ ଚେଞ୍ଜ କରିପାରିବେ। ସବୁ କିଛି ଯାହା ଆପଣ ଦେଇଥିଲେ ଏଇଟା କିଛି ଚେଞ୍ଜ କରିବାକୁ କିଛି ଅସୁବିଧା ନାହିଁ, ଯଦି କିଛି ଭୁଲ ମାରିଛନ୍ତି ଭୟ କରିବା ଆବଶ୍ୟକତା ନାହିଁ, ପୁଣି ଅପସନ୍ ଦେଉଛି। ତ ଏଇଟା ଯେଉଁ ନ୍ୟୁ ୟୁଜର୍ ମୁଁ ଦେଖୁଛି, ଯଦି କର୍ପୋରେଟର୍ ଅଛନ୍ତି କିମ୍ବା ଆପଣଙ୍କର ଆଇଡ଼ି ପାସୱାର୍ଡ଼ ଆଉ କାହାକୁ ଦେବାକୁ ଚାହୁଁଛନ୍ତି, ମାନେ ଆଉ ଜଣେ କିଏ ୟୁଜ୍ କରୁ ବୋଲି ସେକେଣ୍ଡରେ ଇମେଲ୍ ରଖିବାକୁ ଚାହୁଁଛନ୍ତି, ତ ଏଠି କରିପାରିବେ। ତ ଏଇସବୁ ପ୍ରଡ଼କ୍ଟ ଲିଙ୍କ କିନା ଆପଣ ଯାଇକି ଦେଖିପାରିବେ, ଆପଣ କେବଳ ଲିଙ୍କ ସେୟାର କରିବାକୁ ଚାହୁଁଛନ୍ତି କି ବ୍ୟାନର୍ ଦ୍ୱାରା ସେୟାର କରିବାକୁ ଚାହୁଁଛନ୍ତି, କିମ୍ବା ଇମେଜ୍ ଥ୍ରୋ ଇମେଜ୍ ଆଉ ଲିଙ୍କ ସେୟାର କରିବାକୁ ଚାହୁଁଛନ୍ତି, ୱିଜେଟ୍ ଯାଇକି ୱିଜେଟ୍ ବିଷୟରେ ଜାଣିପାରିବେ, ଟୁଲ୍ସ ବିଷୟରେ ଟୁଲ୍ସ, ରିପୋର୍ଟ ବିଷୟରେ ରିପୋର୍ଟ, ସବୁ କାଟାଗୋରି ବୁଝିଲେ ଭିଡ଼ିଓ ବହୁତ ଲମ୍ବା ହୋଇଯିବ, ତେଣୁ ଯେତିକି ମୁଁ ଆପଣଙ୍କୁ ଜଣାଇଲି ସେଇଟା ସବୁ ଭିଡ଼ିଓର ଫଣ୍ଡାମେଣ୍ଟାଲ୍ ଥିଲା। ଯାହାକୁ ଚ୍ୟାନେଲ୍ ସହିତ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଭଲ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ।